କାଳିଆ ଦୁଆରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର କିଛି ନା କିଛି ନୀତି ରହିଥାଏ ଏବଂ ଏ ଶ୍ରୀକ୍ଷେତ୍ରରେ ଅନନ୍ୟ ନୀତି ପରମ୍ପରା ସବୁ ଜଡ଼ିତ ହୋଇକି ରହିଥାଏ। ଯେହେତୁ ମହାପ୍ରଭୁଙ୍କର ଇଏ ଅଧିଷ୍ଠାନ କ୍ଷେତ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅନେକ ନୀତିକାନ୍ତି, ଅନେକ ପରମ୍ପରା ଜଡ଼ିତ ହୋଇକି ରହିଥାଏ। ତେଣୁ ଆଜି ମଧ୍ୟ ସେମିତି ଗୋଟେ ସମୟ ଆସିଛି। ଆଜି ମଧ୍ୟ ଠିକ୍ ସେମିତି ପୁଣ୍ୟ ପୁଣ୍ୟ ଲାଗୁଛି। ଆଜି ମଧ୍ୟ ଠିକ୍ ସେମିତି ଯେଉଁ ହାଟ ବସିଥାଏ, ସେ ହାଟ ଆଜି ବସିଛି। ସେ ହାଟ କୌଣସି ପଣ୍ୟ ଦ୍ରବ୍ୟର ନୁହେଁ, ଇଏ ହାଟ ହେଉଛି ଭାବର, ଶ୍ରଦ୍ଧାର, ସ୍ନେହର ଇଏ ହାଟ। ଅନେକ ଭକ୍ତ ଶ୍ରଦ୍ଧାଳୁ ବିଭିନ୍ନ ଭାବ ନେଇକି ଚାଲି ଆସିଛନ୍ତି। ସ୍ନେହ ଶ୍ରଦ୍ଧା, ଯାହାର ଦୁଃଖ ଅଛି, କଷ୍ଟ ଅଛି, କ୍ଲେଶ ଅଛି, ଏ ସମସ୍ତକୁ ନେଇକି ମହାପ୍ରଭୁଙ୍କ ପାଖକୁ ଧାଇଁ ଆସିଛନ୍ତି। ଏବଂ ଆଜି ହେଉଛି ଧନୁ ସଂକ୍ରାନ୍ତିର ଦିନ। ଦର୍ଶକ ବନ୍ଧୁ, ମୁଁ ପ୍ରିୟଦର୍ଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଙ୍ଗଳ ଆଳତୀକୁ। ମୁଁ ଆଜି ଠିକ୍ ପ୍ରତ୍ୟେକ ଦିନ ଭଳି, ଯେହେତୁ ନୂଆ ଏକ ସୂର୍ଯ୍ୟୋଦୟ ସହିତ ନୂଆ ଏକ ସକାଳ ଆରମ୍ଭ ହୋଇଥାଏ ଏବଂ ଯେଉଁ ଭକ୍ତମାନେ ରହିଥାନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଥାନ୍ତି, ସେମାନଙ୍କର ଯେଉଁ ଉତ୍ସାହ ରହିଥାଏ ସେ ଦୁଇଗୁଣିତ ହୋଇଥାଏ। ପ୍ରତ୍ୟେକ ଦିନ ଭଳି ସେମାନେ ଆଜି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସାନ୍ନିଧ୍ୟ ନେବେ ଏବଂ ଯେଉଁ ମହାପ୍ରଭୁଙ୍କ ପାଖକୁ ଯାଇକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ଦେଖିକରି ତାଙ୍କର ଦିନଚର୍ଯ୍ୟା ଆରମ୍ଭ କରିବେ। ଏବଂ ମହାପ୍ରଭୁଙ୍କର ମଧ୍ୟ ଦିନଚର୍ଯ୍ୟାରେ 22ଟି ନୀତି ଜଡ଼ିତ ହୋଇକି ରହିଥାଏ ଏବଂ ସେ 22ଟି ନୀତିରୁ ପ୍ରଥମ ନୀତି ଯାହା ରହିଛି ସିଂହଦ୍ୱାର ଫିଟା, ଯାହାଙ୍କ ଭିତରଚ୍ଛଙ୍କ ଆଗମନ ପରେ ସେ ସିଂହଦ୍ୱାର ଫିଟା ନୀତି ହୋଇଥାଏ। ଆଜି ତ ଷୋହଳ ସରିଛି ସିଂହଦ୍ୱାର ଫିଟା ନୀତି, 2:41ରୁ ସିଂହଦ୍ୱାର ଫିଟା ହୋଇଛି, ତାପରେ ପରେ ମଙ୍ଗଳ ଆଳତୀ ମଧ୍ୟ ହୋଇଛି। ଯେହେତୁ ଆଜି ପୌଷର ଆରମ୍ଭ, ପୌଷ ମାସ, କୁଷିଆ ନକ୍ଷତ୍ର ଯେତେବେଳେ ପଡ଼େ ପୌଷ ମାସ ହୁଏ ଏବଂ ଏହି ପୌଷ ମାସରେ କୁଷିଆଭିଷେକ ହୁଏ ମହାପ୍ରଭୁଙ୍କର, ଏବଂ ଏଇ ଦିନଠାରୁ ଧନୁ ସଂକ୍ରାନ୍ତିର ଦିନଠାରୁ ଏ ମାସ ଆରମ୍ଭ ହେଉଛି। ତେଣୁ ଏଇଠାରୁ ହିଁ ମହାପ୍ରଭୁଙ୍କର ପାଖରେ ପହିଲି ଭୋଗର ଯେଉଁ ନୀତି ରହିଥାଏ, ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ଲାଗି ହୁଏ। ଏବଂ ଏ ପହିଲି ଭୋଗ କେବଳ ମହାପ୍ରଭୁଙ୍କ ପାଖରେ ନୁହେଁ, ଇଏ ପୁରା ଶ୍ରୀକ୍ଷେତ୍ରର ବିଭିନ୍ନ ଦେବାଦେବୀ ପୀଠରେ ମଧ୍ୟ ଲାଗି ହେବ। ଏବଂ ଯେଉଁ ପୌରାଣିକ ତଥ୍ୟ ରହିଛି ଯେ ଦ୍ୱାପରରେ ଯେତେବେଳେ ଯଶୋଦା ଶ୍ରୀକୃଷ୍ଣଙ୍କୁ ଖୁଆଇ ଦେଉଥିଲେ ଗରମ ଗରମ ସକାଳୁ ସକାଳୁ, ସେହିଭଳି ଭାବରେ ଠିକ୍ ସେହିଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଗରମ ଗରମ ସକାଳୁ ଲାଗି ହୁଏ। ବିଭିନ୍ନ ପ୍ରକାରର ପିଠା ଏବଂ ଖେଚୁଡ଼ି ଲାଗି ହୋଇଥାଏ। ବିରି, ଗହମ, ଚୁନା ସହିତ ଯେଉଁ ଘିଅର ସମିଶ୍ରଣରେ ଏ ବିଭିନ୍ନ ପ୍ରକାରର ଯେଉଁ ସୁସ୍ୱାଦୁ ପିଠା ସବୁ ତିଆରି ହୋଇଥାଏ, 32 ପ୍ରକାରର ପିଠା ବୋଲି ଆମେ କହିପାରିବା। ଏବଂ ଯେତେବେଳେ କୁହାଯାଏ ଯେ ସେଇ ଯଶୋଦାଙ୍କର ଯେଉଁ ବାତ୍ସଲ୍ୟ ଭାବ ରଖି ଏଠି ଯେଉଁ ସେବାୟତମାନେ ରହିଥାନ୍ତି, ସେମାନେ ରାନ୍ଧି ଦେଇଥାନ୍ତି ମହାପ୍ରଭୁଙ୍କ ପାଇଁ ଏବଂ ସକାଳୁ ସକାଳୁ ମହାପ୍ରଭୁଙ୍କ ପାଇଁ ଗରମ ପହିଲି ଭୋଗ ଯୋଡ଼ି ଦେଇଥାନ୍ତି। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାରର ଚିତ୍ର। ଏବଂ ଦ୍ୱାର ଯେହେତୁ ଫିଟା ହୋଇଛି, ଭକ୍ତ ଶ୍ରଦ୍ଧାଳୁମାନେ ଧୀରେ ଧୀରେ ଯାଉଛନ୍ତି। ଇଏ ହେଉଛି ଶୀତ ଯେତେବେଳେ ଧୀରେ ଧୀରେ ପଡ଼ୁଛି, ତେଣୁ ଧୀରେ ଧୀରେ ଆଗମନ ହେଉଛି ଯେଉଁ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର। ଏବଂ ଆଜି ଆଉ ବିଶେଷ ଅପେକ୍ଷା କରିବାକୁ ପଡ଼ୁନାହିଁ, ସିଧା ଯାଇକି ଦର୍ଶନ କରିବାର ଅପୂର୍ବ ସୁଯୋଗ ମିଳୁଛି। ଯେହେତୁ ଆଜିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଯେଉଁ ଧନୁ ସଂକ୍ରାନ୍ତିର ସମୟରେ ଷୋହଳ ଦ୍ୱାର ଫିଟା ହେବ, କାହିଁକିନା ସକାଳୁ ସକାଳୁ ମହାପ୍ରଭୁଙ୍କ ପାଖରେ ସେ ଗରମ ଭୋଗ ଲାଗିବ। ଯଶୋଦା ଯେମିତି ଶ୍ରୀକୃଷ୍ଣଙ୍କୁ ଖୁଆଇ ଦେଉଥିଲେ, ଯେହେତୁ ଏହି ସମୟରେ ମହାଲକ୍ଷ୍ମୀ ନିଜର ପିତା ଘରକୁ ଯାଇଥାନ୍ତି ବୋଲି ବିଶ୍ୱାସ ରହିଥାଏ ବା ପୌରାଣିକ ତଥ୍ୟ ରହିଥାଏ, ଏବଂ ଏହି ସମୟରେ ଯଶୋଦା ଶ୍ରୀଜଗନ୍ନାଥଙ୍କୁ ବାତ୍ସଲ୍ୟ ଭାବରେ ଖୁଆଇ ଦେଇଥାନ୍ତି, ଗରମ ଗରମ ଖୁଆଇ ଦେଇଥାନ୍ତି, ସେହି ପରମ୍ପରା ହିଁ ଚାଲି ଆସିଥାଏ। ଏବଂ ଏବେ ଯେହେତୁ ଶୀତ, ଆପଣ ଜାଣିଛନ୍ତି ଯେ ଶୀତରେ ଯେହେତୁ ପ୍ରାବରଣ ଷଷ୍ଠୀ ଠାରୁ ବା ଉଢ଼ଣ ଷଷ୍ଠୀ ଠାରୁ ମହାପ୍ରଭୁ ଘୋଡ଼ ଲାଗି ହେଉଛନ୍ତି, ଆଜି ମଧ୍ୟ ମହାପ୍ରଭୁଙ୍କର ଘୋଡ଼ ଲାଗି ମଧ୍ୟ ହେବ ଏବଂ ଇଏ ପୁରା ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏ ଘୋଡ଼ ଲାଗି ଚାଲିବ। ଏବଂ ଆଜି ଯେହେତୁ ଶୁକ୍ରବାରର ରହିଛି ଦିନ, ତେଣୁ ଆଜି ମହାପ୍ରଭୁଙ୍କ ପାଖରେ ଧଳା ଘୋଡ଼ ଲାଗି ହେବ। ଜାଣିଛନ୍ତି ଯେ 7 ଦିନରେ ମହାପ୍ରଭୁଙ୍କ ପାଖରେ 7ଟି ଘୋଡ଼ ଲାଗିଥାଏ, 7ଟି ରଙ୍ଗର ଘୋଡ଼ ଲାଗିଥାଏ। ରବିବାରରେ ନାଲି, ସୋମବାରରେ ଛିଟ ମିଶା ଶୁକ୍ଳ, ମଙ୍ଗଳବାରରେ ବାରପାଟିଆ, ବୁଧବାରରେ ନୀଳ, ଗୁରୁବାରରେ ହଳଦିଆ, ଶୁକ୍ରବାରରେ ଶ୍ୱେତ,
ଏବଂ ଶନିବାରରେ କଳା। ଏଇଭଳି ଭାବରେ ସାତଟି ଦିନରେ ସାତ ପ୍ରକାରର ଘୋଡ଼ ଲାଗିଯାଇଥାଏ। ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ସେ ଦର୍ଶନ ମଧ୍ୟ କରିପାରନ୍ତି। ଅନୁରୂପ ଭାବରେ ପତିତ ପାବନଙ୍କର ନୀତି ମଧ୍ୟ ହୁଏ। ଏଠି ଆଳତୀ ସରିଛି, ଭିତରେ ଏବେ ଅବକାଶ ହେଉଛି ଏବଂ ଯେଉଁ ନୀତିଗୁଡ଼ିକ ରହିଥାଏ ଦୈନନ୍ଦିନ ନୀତିଚର୍ଯ୍ୟା ମହାପ୍ରଭୁଙ୍କର ଦିନଚର୍ଯ୍ୟା ଗୋଟିଏ ପରେ ଗୋଟିଏ ଦ୍ୱାର ଫିଟା ପରେ ଭିତର ଶୋଧ ହୁଏ, ମୈଲମ ହୁଏ, ମଙ୍ଗଳ ଆଳତୀ ହୁଏ। ତାପରେ ଯେତେବେଳେ ଅବକାଶ ହେଉଛି ୟା ପରେ ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କ ପାଖରେ ସେ ପହିଲି ଭୋଗ ଲଗାଯିବ ଏବଂ ସେ ପହିଲି ଭୋଗକୁ ଖାଇକି ବା ଗ୍ରହଣ କରିକି ସେ ପ୍ରସାଦକୁ ଗ୍ରହଣ କରିକି ଯେଉଁ ଭକ୍ତ ମନରେ ଯେଉଁ ଥାଏ ବିଶ୍ୱାସ ଯେ କୋଟି ପୁଣ୍ୟ ମିଳେ, ଏହି ସମୟରେ ହିଁ ସେ ପହିଲି ଭୋଗ ମିଳିଥାଏ। ପୁରା ଗୋଟିଏ ମାସର ଏ ପହିଲି ଭୋଗର ପରମ୍ପରା, କାହିଁକିନା ଏହି ସମୟରେ ମହାଲକ୍ଷ୍ମୀ ଯାଇଥାନ୍ତି ନିଜର ପିତା ଘରକୁ ଏବଂ ଏହି ସମୟରେ ହିଁ ଆପଣମାନେ ଦେଖିଥିବେ ଯେଉଁ ଓଡ଼ିଆ ଚାଲିଚଳନ ପରମ୍ପରାରେ ଯେଉଁ ମାନେ ଯୋଡ଼ି ହୋଇକି ରହିଥାଏ ଏହି ସମୟରେ ହିଁ ଯେଉଁମାନେ ରହିଥାନ୍ତି ବିବାହିତ ଝିଅମାନେ ମହିଳାମାନେ ସେମାନେ ନିଜ ଯାଇଥାନ୍ତି ନିଜ ପିତା ଘରକୁ ମଧ୍ୟ ଯାଇଥାନ୍ତି, ଯେହେତୁ ମହାଲକ୍ଷ୍ମୀ ଏହି ସମୟରେ ଯାଇଥାନ୍ତି। ସେହି ବିଶ୍ୱାସ ମଧ୍ୟ ରହିଥାଏ ଓଡ଼ିଆ ଚାଲିଚଳନ ପରମ୍ପରାରେ, ଇଏ ମଧ୍ୟ ଯୋଡ଼ି ହୋଇକି ଥାଏ। ଏବଂ ଦେଖୁଥିବେ ଯେ ପତିତ ପାବନଙ୍କର ଦୃଶ୍ୟ ମଧ୍ୟ ଆପଣ ଟିକିଏ ଦେଖେଇବି କ୍ୟାମେରାରେ, ମୋ କ୍ୟାମେରାମ୍ୟାନ୍ଙ୍କୁ କହିବି, ଅନୁରୋଧ କରିବି। ଗଣେଶ ରହିଛନ୍ତି, ସେ ପତିତ ପାବନଙ୍କର ଦିବ୍ୟ ଦୁର୍ଲଭ ଦର୍ଶନ ଟିକିଏ ଆପଣଙ୍କୁ ଦେବେ। ଆଉ ଦେଖୁଥିବେ ମଧ୍ୟ ଅନେକ ଭକ୍ତଙ୍କର ସାନ୍ନିଧ୍ୟ ପରେ ଯେମିତି ଚତୁର୍ଦ୍ଧା ବିଗ୍ରହଙ୍କର ମୁଖ ମଳିନ ପଡ଼ିଥାଏ, ପତିତ ପାବନଙ୍କର ମୁଖ ମଧ୍ୟ ମଳିନ ପଡ଼ିଥାଏ, କିନ୍ତୁ ଆଜି ସେ ଦୃଶ୍ୟ ଆପଣ ଦେଖିବେ ନାହିଁ। ଏବଂ ସେ ଯେଉଁ ଆପଣ ଯେଉଁ ଦୃଶ୍ୟ ଦେଖିବେ ତାହା ନିଶ୍ଚିତ ଭାବରେ ଚମକୁଥିବା ମୁଖକୁ ଆପଣ ଦେଖିବେ, ସେ ଶ୍ରୀମୁଖକୁ, ଯେଉଁ ଶ୍ରୀମୁଖରେ ଆପଣ ଆକର୍ଷିତ ହୁଅନ୍ତି, ଯେଉଁ ଶ୍ରୀମୁଖ ପ୍ରତି ଆପଣ ଟାଣି ହେଇକି ଆସନ୍ତି, ଆପଣ ଦେଖିପାରୁଥିବେ। କାହିଁକିନା